ତୁ ଦୁଃଖରେ ବୁଡ଼ିଛୁ ପ୍ରଭୁ, ଆର୍ତ୍ତିରେ ଭିଜିଛୁ। ତୁ ବେଦନାରେ ବିନ୍ଦୁ ବିନ୍ଦୁ ଲୁହ ହୋଇ ସବୁଠି ବ୍ୟାପିଛୁ। ଦୁଃଖୀ ତୁହି, ଦୁଃଖୀ ମୁହିଁ। ତୋ ଦୁଃଖ ଦେଖିଲେ ଲାଗେ ବଡ଼ ଦୁଃଖୀ ବୋଲି ଆଉ ସଂସାରରେ କିଛି ନାହିଁ। ଆଜି ମୋର ଜୀବନର ପ୍ରତିଟି ମୁହୂର୍ତ୍ତ ମଧ୍ୟରେ ସଂକଳନ ହେଉଥିବା ସମସ୍ତ ପରିବର୍ତ୍ତନର ଆଧାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଏହି ସଂସାରର ତାଙ୍କ କୋଟି କୋଟି ଭକ୍ତ ତାଙ୍କୁ ଦୁଃଖହାରୀ କହନ୍ତି, ଅଥଚ କେଇ ହଜାର ବର୍ଷ ତଳେ ସେ ଏହି ସଂସାରକୁ ଆସିଥିଲେ କେବଳ ଦୁଃଖ ଭୋଗିବା ପାଇଁ। ରାଜପୁତ୍ର ଭାବେ ଜନ୍ମ ଥିଲେ ବି ସେ ରାଜକୀୟ ଜୀବନଚର୍ଯ୍ୟଠୁ ଥିଲେ ବେଶ୍ ଦୂରରେ। ବାଲ୍ୟକାଳରେ ଋଷିମୁନିଙ୍କ ସହ କିଛି କାଳ ରହିଥିଲେ ଜଣେ ଶିକ୍ଷାର୍ଥୀ ଭାବେ ତ ଅବଶିଷ୍ଟ କୈଶୋର ଓ ତାରୁଣ୍ୟ ବିତିଥିଲା ଜଣେ କୁଶଳୀ ଶିକ୍ଷାନବିଶ ଭାବେ ଘଞ୍ଚ ଅରଣ୍ୟ ପରିକ୍ରମା କରି ଦୁଷ୍ଟ ଅସୁରମାନଙ୍କୁ ସଂହାର କରିବାରେ। ସେମିତି ବଣ ଜଙ୍ଗଲରେ ବୁଲୁ ବୁଲୁ ମାର୍ଗଦର୍ଶୀ ମୁନିଙ୍କ ଆଦେଶରେ ଶିବଧନୁ ଭାଙ୍ଗିବା ଭଳି ଏକ କଠୋର ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ ଓ ବଡ଼ ବଡ଼ ବୀର ଯୋଦ୍ଧାମାନଙ୍କ ପାଇଁ ଯାହା ଅସହଜ ଥିଲା, ତହିଁରେ ଉତ୍ତୀର୍ଣ୍ଣ ହୋଇ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେକାଳର ପ୍ରଚଳିତ ନିୟମ ଅନୁଯାୟୀ ବାପାଙ୍କ ବଡ଼ ପୁଅ ଭାବେ ଯେଉଁଦିନ ତାଙ୍କ ଅଧିକାରଭୁକ୍ତ ରାଜ୍ୟାଭିଷେକରେ ଶ୍ରୀମଣ୍ଡିତ ହୋଇ ତାଙ୍କ ପରିଚୟ ଏକ ସ୍ୱତନ୍ତ୍ର ବିଭୂଷଣରେ ବିଭୂଷିତ ହେବା କଥା, ତାହାର ଠିକ୍ ପୂର୍ବଦିନ ଏକ ତାଙ୍କ ମୁଣ୍ଡ ଉପରେ ଅଜାଡ଼ି ପଡ଼ିଲା ଏକ ଅଚିନ୍ତନୀୟ ଆକସ୍ମିକ ଦୁର୍ଭାଗ୍ୟ। ପିତୃସତ୍ୟ ପାଳନ କରିବାକୁ ତାଙ୍କୁ ରାଜପଦ ତ୍ୟାଗ କରି ଦୀର୍ଘ 14 ବର୍ଷ କାଳ ବନବାସ ଭୋଗିବାକୁ ଆଦେଶ ହେଲା। ନିର୍ବାସିତ ଜୀବନର ଦୀର୍ଘକାଳୀନ ବନବାସ ତାଙ୍କ କୋମଳ ତନୁ ପାଇଁ ଯେତେ ବେଦନାଦାୟକ ହେଲେ ବି ଜଣେ ସାଧାରଣ ରାଜପୁରୁଷରୁ ମର୍ଯ୍ୟାଦା ପୁରୁଷୋତ୍ତମର ଉତ୍ତରଣ ପର୍ବ ମଧ୍ୟରେ ସେ ହସି ହସି ସହି ନେଇଥିଲେ ବନବାସୀ ଜୀବନର ଯେତେ ଯାହା ଯାତନା। ସାନ୍ତ୍ୱନା ଥିଲା ଏତିକି ଯେ ଏ ପ୍ରକାର କଠିନ ଜୀବନଯାତ୍ରାରେ ସହଯାତ୍ରୀ ଥିଲେ ଦୁଇ ଜଣ ଅତ୍ୟନ୍ତ ଆପଣାର ଲୋକ, ଅନୁଜ ଲକ୍ଷ୍ମଣ ଓ ଅର୍ଦ୍ଧାଙ୍ଗିନୀ ସୀତା। ଅଥଚ ଏତିକି ବି ଦୈବ ସହିଲା ନାହିଁ। ଅରଣ୍ୟ ଅଧ୍ୟୁଷିତ ପର୍ଣ୍ଣକୁଟୀର ମଧ୍ୟରୁ ଅପହୃତ ହୋଇଗଲେ ରାଜନନ୍ଦିନୀ ସୀତା। ଏମିତି ଭୟାନକ ଥିଲା ଯେ ଇଏ ଅପହରଣ, ବିନା କୌଣସି ରାଜବଳ ଓ ସୈନ୍ୟବଳରେ, କେବଳ ଥୋଡ଼େ ଜଙ୍ଗଲୀ ପଶୁମାନଙ୍କ ସହାୟତାରେ ଦୁର୍ଦ୍ଦାନ୍ତ ଅପହର୍ତ୍ତା କବଳରୁ ପତ୍ନୀଙ୍କୁ ଉଦ୍ଧାର କରିବାକୁ ଲାଗିଗଲା ଦୀର୍ଘ 12 ବର୍ଷ। 14 ବର୍ଷର ବନବାସ ପରେ ଅଯୋଧ୍ୟା ରାଜସିଂହାସନରେ ପୁନରାଭିଷିକ୍ତ ହେବା ପରେ ଲାଗୁଥିଲା, ଏବେ ବୋଧହୁଏ ଦୁର୍ଦ୍ଦିନର ଅବସାନ ଘଟି ଭଲ ସମୟ ଆସିଲା। ମାତ୍ର ମହାକାଳର ପରୀକ୍ଷା ସେଯାଏଁ ଶେଷ ହୋଇନଥିଲା। ସୁଖମୟ ଦାମ୍ପତ୍ୟ ବୋଧହୁଏ ତାଙ୍କ ଭାଗ୍ୟରେ ନଥିଲା। ଦିନ କେଇଟା ବିତିନାହିଁ, ଏକ ବିଚିତ୍ର ପରିସ୍ଥିତିରେ ପ୍ରାଣପ୍ରିୟା ପତ୍ନୀଙ୍କୁ ପରିତ୍ୟାଗ କରିବାକୁ ପଡ଼ିଲା ସେଇ ଚିରଦୁଃଖୀ ରାଜାଙ୍କୁ। ନିଜ ସନ୍ତାନ ସମ୍ଭବା ସ୍ତ୍ରୀଙ୍କୁ ଜଙ୍ଗଲର ଋଷି ଆଶ୍ରମରେ ଛାଡ଼ି ଆସିବା ଭଳି ଏକ ଅମାନବୀୟ ଆଚରଣ ପାଇଁ ଢେର ଅପନିନ୍ଦା ଅର୍ଜନ କରିଥିଲେ ବି ସେ ଥିଲେ ନୀରବ, ନିଶ୍ଚଳ, ପ୍ରତିକ୍ରିୟା ଶୂନ୍ୟ। ନିଜର ସବୁଯାକ ଦୁଃଖକୁ ନିଜ ଭିତରେ ଚାପି ରଖି, ଆଖିର ଲୁହକୁ ଆଖିରେ ମାରି କାହା ପାଇଁ କିଛି କୈଫିୟତ ନଥିବା ଏହି ଦୁଃଖ ପୁରୁଷଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କ ଜନ୍ମଦିନରେ ତାଙ୍କୁ କିଛି ମାଗିବାର ନାହିଁ, ତାଙ୍କୁ ନିଜ ଦୁଃଖ ଜଣାଇ ଅଧିକ ଭାରାକ୍ରାନ୍ତ କରିବାର ନାହିଁ। ବାସ୍, ସେ ଭୋଗିଥିବା ତମାମ ଜୀବନଯାକର ଦୁଃଖକୁ କେବଳ ଅନୁଭବିବାର ଅଛି। ତାଙ୍କ ଜୀବନ ଦର୍ଶନ ଠାରୁ କେବଳ କିଛି ଶିଖିବାର ଅଛି। ପୁଣି ଥରେ ଶେଷରେ ସମସ୍ତ ସନାତନୀଙ୍କ ହୃଦୟର ପ୍ରାଣକର୍ତ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ସହ ସମସ୍ତଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି ମୁଁ। ଜୟ ଶ୍ରୀରାମ।